ଆଜି ତୋ ସାଙ୍ଗ କାହିଁ ବହୁତ ଦିନ ପରେ ଦେଖଉଛି ଆଜି ସେମାନେ ତ ରେଗୁଲାର ଆସନ୍ତି ଆଉ ଜଣେ ଆସିନି ଜଣେ ହିଁ ଆସିଛି ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମନ କଥାକୁ ବୁଝିପାରିଲେ ଏଠାରେ ଋଷିକେଶ ଶବ୍ଦର ବ୍ୟବହାରରୁ ଜଣାଯାଉଛି ଯେ ସେ ସବୁ ଜାଣିଥିଲେ ପୁନଶ୍ଚ ଏଠାରେ ଅର୍ଜୁନଙ୍କୁ ପାର୍ଥ ଅର୍ଥାତ୍ ବୃଥା ପୁତ୍ର ବୋଲି କୁହାଯାଇଛି ଏହା ମଧ୍ୟ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ବନ୍ଧୁ ବା ସଖା ହିସାବର ଯିଏକି ତାଙ୍କ ପିତା ବସୁଦେବଙ୍କ ଭଉଣୀ ସେଥିପାଇଁ ସେ ଅର୍ଜୁନଙ୍କର ସାରଥି ହେବାକୁ ରାଜି ହୋଇଛନ୍ତି ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ କହିଲେ କୁରୁବଂଶର ଲୋକଙ୍କୁ ଦେଖ ଏହାର ଅର୍ଥ କ'ଣ ବଡ଼ ବନ୍ଧୁ ଭାବରେ ହସି ହସି ଭଗବାନ ଅର୍ଜୁନଙ୍କ ମନ କଥାଟା ଖୋଲି କରି କହିଦେଲେ କେମିତି ଅଛନ୍ତି ସମସ୍ତେ ଆଇ ହୋପ୍ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଆଉ ଆଜିର ଫ୍ରେଣ୍ଡସିପ୍ ଡେ ତରଫରୁ ମୋର ସବୁ ଫ୍ରେଣ୍ଡ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଆଜି ତ ସଣ୍ଡେ ସଣ୍ଡେରେ ଆଜି ଆମର ବଢିଆ ଆଇଟମ୍ ଗୋଟେ ହଉଛି ମୁଁ ଦେଖେଇବି ସେଇଟା କଣ କରୁଛି ଆଉ ସଣ୍ଡେରେ ତ ସମସ୍ତଙ୍କ ଭଲ ଭଲ ଆଇଟମ୍ ହଉଥିବ କାହିଁକି ନା ସଣ୍ଡେ ଗୋଟେ ଦିନ ଥାଏ ସମସ୍ତେ ଭଲ ଭଲ ଜିନିଷ ଖାଇକି ଏନ୍ଜୟ କରନ୍ତି ତ ଆଜି ଆମର ବି ନନଭେଜ୍ ତ ଆପଣମାନଙ୍କର ସବୁ କଣ ଆଜି ଆଇଟମ୍ ହଉଛି ତ ଆସନ୍ତୁ ଦେଖିବା ମୁଁ କଣ ଆଇଟମ୍ ବନାଉଛି ସବୁ କାମ ବର୍ତ୍ତମାନ ପୁରାପୁରି ସରିଯାଇଛି ଖାଲି କିଚେନକୁ ଯାଇକି ରୋଷେଇ କରିବାର ଅଛି ଆଜି ଆକ୍ଚୁଆଲି କଣ କି ଆଜି ଆମର ମଟନ୍ ହିଁ ହଉଛି ମଟନ୍ କଥା କହିଲି ଟିକେ ପାଟିରୁ ଲାଳ ପଡ଼ିଯାଏ ତ ଆଜି ସଟ୍ଡାଉନ୍ ଏ ପାଖାପାଖି କୋଉଠି ବି ମଟନ୍ ମିଳିଲାନି ସିଏ ଯାଇକି ବହୁତ ଦୂରରୁ ଖୋଜି ଖୋଜି ଯାହା ହଉ ମିଳିଲା ତ ନେଇକି ଆସିଛନ୍ତି ତ ବର୍ତ୍ତମାନ ଆଜି ଆମର ମଟନ୍ ପ୍ରିପାରେସନ୍ ହବ ସିମ୍ପଲ ୱେରେ ହିଁ ହୁଏ ଆଳୁ ଝୋଳ ମଟନ୍ ବେଶୀ ତାକୁ ଯାତ୍ରା କରିବାର ନୁହଁ କାହିଁକି ନା ସେଇଥିରେ ଯେତିକି ଆରାମ ଲାଗେ ଖାଇବାକୁ ଆଉ ଏତେ କିଛି ଭଲ ଲାଗେନି ମତେ ତ ସେଥିପାଇଁ ମଟନ୍ ହବ ତ ମୁଁ ଦେଖଉଛି ରୋଷେଇ ଘରେ କଣ କଣ ଚାଲିଛି କେମିତି ସମସ୍ତେ ଆଜି ଯେ ମଟନ୍ ସେଇ ସେମ୍ ପ୍ରୋସେସରେ ରୋଷେଇ କରନ୍ତି ମୋର ବି ସେମିତି କିଛି ଅଲଗା ନାହିଁ ତ ବାକି ଦେଖେଇ ଦଉଛି ଟିକେ ରୋଷେଇ କଲାବେଳେ କଣ କଣ କରୁଛି କଣ ନାହିଁ ତ ଏବେ ଯିବା ରୋଷେଇ ଘର ହେଲେ ଆଜି ମ୍ୟାଡ଼ାମଙ୍କର ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଆଜି ସକାଳୁ ସକାଳେ ସାଙ୍ଗମାନେ ଜାଣିଛନ୍ତି ନା ଆଜି ସକାଳୁ ସକାଳେ ମୁଁ ଶୋଇଥିଲି ମୋତେ ଶୋଇଦେଲାଣି ଯହ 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 ନେଇକି ଆସିବ ଧହ ଯହ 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 କହି ମୋର ଅବସ୍ଥା ଢିଲା କରିଦେଲା ତାପରେ ମୁଁ ଗାଡ଼ି ନେଇକି ବାହାରିଲି ନିଦ ବାହୁଡ଼ି ଅଛି ଗାଡ଼ି ନେଇକି ବାହାରିଲି ଆଉ ସେ ଗାଡ଼ିରେ ଗଲାବେଳକୁ ଖାଲି ଖୋଜି ହଉଛି ମଟନ୍ ମ୍ୟାରିନେଟ୍ ହେଇଛି ଆଉ ପିଆଜଟା କାଟୁଛି ଆଖି ପୁରା ପୋଡିଲେ ଏତିକି ମେକଅପ୍ ହେଇକି ଯଦି ମୁଁ ପିଆଜ କାଟିବି କଣ ହବ ମୋର ସବୁ ପଚି ହେଇଯିବ କଳା କଳା ତମେ ଟିକେ କାଟିଦେବା କଥା ନା ନାଇଁ ଆଖି ଯୋଉ ପଡୁଛି ମାନେ କୁହନି ରାଗ ପିଆଜଟା ହେଇଥିବ ହଁ ଏଇ ଲାଲ ପିଆଜ ତ ଭାରି ରାଗ ଏତେ ମାନେ ପିଆଜ କାଟିକି ଦି ଘଣ୍ଟା ହେଇସାରିଥିବ କିନ୍ତୁ ଆଖିରୁ ଲୁହ ବାହାରେ ବାହାରି ମୁଁ କହିଲି ତମେ ପେଷ୍ଟ କାଇଁ କରୁନ ପିଆଜ କାଟୁଛ କାଇଁ ଆଗ ଜମାନାରେ ସବୁ ପେଷ୍ଟ ପେଷ୍ଟ ସବୁ ପେଷ୍ଟ କରି ଘାଣ୍ଟି ଦଉଥିଲେ ଏବେକା ଜମାନାରେ
गरम यार करंट भी पड़े छि पड़ैले कि हां करंट पड़े छि इन्वर्टर चल छि बड़ प्रेशर त अछि ना तळे एटा मटन करियार रो नुवा स्टाइल नुवा ब एटा त आज जल स्टाइल आलू जगा काई कि बेकार आलू भाजी सेइथरे एकाथरे पकाई देले काम सरला पुने आ गोटे कढ़ाई करो ये करो हे तमे कहिथलो पयड काडिया पे पयड काट देली हेलो रे केमि भांगिलो एटा बड़ कष्ट रे भांगिली बट भांगी देली ए सब यंत्रपाती यूज करा है जे नहीं यंत्रपाती के नहीं पयड भांगी सैले वाओ पयड जति न खाय भले त नाली नाली नडेटा खाय ये होची पयड पानी आ ये होची तार पयडडा मीठा छे जो पानी टा बहुत मीठा लागछि किंतु नडियाटा खाइले माने एटा एटा ते मीठा नै सब मीठा रे नडिया रे पळेला माने पानी पानी रे पळेला सब मीठा जो नडिया रे पानी टा बेसी मीठा ता देखो नडिया टा ते मीठा नथियो पानी टा खारुआ थिले नडिया टा एटा काडिबो नि हां हां काट दो छ लो मु काट दो छ त धरला धर मु काट छ तमे सिमते खान हो तम अरे मु काट दो छ दो ना दियो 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 मु काट छ तम धर मु के काट छ देखियो चम्मच रे तुम हो हम है पूरा कौन कर चंदलो माँ जागा टकु कड़ा कड़ी करी की चामच बंका है जीवो ना ये तो मोटा चामच चाहिए सब बोले आरा चामच टाइप बेंड है जाऊँ ची पतला चामच यूज़ करियो ना मोटा चामच यूज़ करियो इतने बुद्धि है तमर तो गर्व बोली दिन से टिक्के नहीं कौन करिया बुद्धि जी बेसी गर्व करो थी समय बुद्धि कितना था बुद्धि नाशक लोक नहीं हां हां कह भी नडिया केमिति छडा हुए समते सिक समस्त एटु सिक नडिया केमिति छडा हुए नडिया छडा हुए ना एटा नडिया किन भितरु कडा हुए देख आ खाइ दे टिके मुझे भयलो नहीं धुआनी तार सब मीठा पळेला मीठा मीठा नडिया था जेमिति कालकाटा जाईतिले हेडी गोडे नडिया बिक्री होतिला से कोंग ना चीनी पानी रे पळे दतुन एते मीठा बढ़िमो आबारगी एरा बढ़िया लागछ पानी रे बेसी मीठा लागछ पी ना तमे जान करना बढ़िया लागछ टेस्टी एथरे टिके मटन झोळे बुडे खाव बढ़िया लागे नारी नोडिया कार पसंद कमेंट रे कहिबे समस्त घर पसंद थियो मु आबे तले पौडे पिया जाय मु कहि मौसा नारी अछ ना से तो हां उडे छे नारी देखि दे देबा एरा टिके हार्ड हो जाय बट आउ टिके जडा नरम थे सेटा बेसी टेस्ट लागे समय लगे ना तो मुँह कसिया पे अब मसला का जदी ठीक से न कसियो से कोन लागियो कहलो मेन तो तार मसला डा ना मसला कसला ने अब मटन पकड़ पण ये भी किस समय कसा हो ना बुझला ना आउ हबो नी कोन कोन मु कहबे हां कोन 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 कर ली कोन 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 कर ली जे मु भोको लाणी अबे जा हेगी मल्ला म तम माडा छडा किछ दरकार नै मारि पारिबो जदि मार हम को मन ना करथि से मारि तम पिट्टी पकेबि पिट्टो पिट्टो मारो धरो जाहा इच्छा कर मजे बासना बे जति कसा मतलब सॉरी ला खाली सतर बासना होउ छै सेति रे मते बासना हलानी आजि पूरा गुंड होबो पूरा तमे त ओडा सु खाइ कोनी हम आजि पूरा गुंड होबो बासु त तमे खाली बनो जना खाइ बन त कल देखिबी तमे खाइबम पाकर बसी देखि टिके मु तमे टिके सुंगे सुंगे दे खाइ देबो के तमे खाली भात खाउ था आउ किछ नै हले इला अब आज भारी गरम होछ खरा हलन ये पागो भल्लो थिले एते गरम जणा कोन थिला नै आज गरम होछ मु भी पूरा मते लागो चिंते कि मु पूरा बाहर कुल्हाडी काठो काटी के आसली हां पूरा सप्तरे आजी बहुत गरम हो आजी पूरा एक्सेस गरम खरा भी स्टार्ट हो गला एठी किछ दिन हबो कोन कंटीन्यूअसली खरा नथला ना ठीके भलो पा करथले आज खरा मुडी आगो पी देलो मान मुंड कोन होला केतलो अधंडा ऊपर हलानी मु नडिया पानी काडी देई छी
ମତେ ବହୁତ ଖରାପ ଲାଗେ ଯୋଉ ଜିନିଷ ଦେଇଛି ପୁରା ସାରିବନି ଇନଷ୍ଟଲମେଣ୍ଟ ପିଇବ ରୋଷେଇ ରୋଷେଇକୁ କଣ ଲିଙ୍କ କହିଲ ପାଣି ଗୋଟେ ପିଇବା ପାଇଁ ଗ୍ଲାସଟେ ତମକୁ ଏତେ ଘଣ୍ଟେ ଲାଗୁଛି ପିଟି ପକେଇବି ଖାଲି ପିଟା ହବ ପିଟି ପକେଇବି ପିଅ ଜଲ୍ଦି ହସ୍ତ କଣ ଛୋଟ ପିଲାଙ୍କୁ ଡରେଇଲା ଭଳିଆ ଡରଉଛ ପିଅ ଜଲ୍ଦି ହୁର୍ ହସ୍ତେଇଲେ ପିଇ ହବ ନା ଆଜି ବହୁତ କମ ତେଲ ରହିଛି ଆଜି ବହୁତ କମ ତେଲରେ ଆଉ ଏତେ ସୁନ୍ଦର ହେଇଛି ହେଲାଣି ଜଲ୍ଦି ଜଲ୍ଦି ବାଡ଼ିଲ ରହି ହଉନି ବାସ୍ନାରୁ ତା ସହିତ ହେଇଛି ଦେଖିଲେ ତ ବଢିଆ ଲାଗୁଛି ତ ଆଜିର ଦିନ ପାଇଁ କିଛି କହିବାକୁ ଚାହୁଁଛ ବର୍ତ୍ତମାନ ଆଉ କିଛି କୁହାକୁ ନାହିଁ ମଟନ ଆଉ ଭାତ ଆଉ ସାଲାଡ ଏଞ୍ଜୟ କରିବାର ଅଛି ଖାଇ ସାରିକି ପୁରା କିଛି କହିବାକୁ ଚାହୁଁଛ ଆଜି ଏଇନେ ଆଉ କିଛି କୁହାକୁ ନାହିଁ ଏଇନେ ପୁରା ମଟନ ଖାଇକି ସାଲାଡ ଖାଇକି ପୁରା ଶାନ୍ତିରେ ଘୁଙ୍ଗୁଡି ମାରିବାର ଅଛି ବର୍ତ୍ତମାନ ଆଉ କିଛି କୁହାକୁ ନାହିଁ ବହୁତ ଡିଷ୍ଟର୍ବ କରୁଛ ତମେ ଆଉ ରହିବୁନି ଡିଷ୍ଟର୍ବ କରୁଛି ନା ଚାଲ ହଉ ଆମେ ସବୁ ଖାଇସାରୁ ତାପରେ ଦେଖା ହବ ଆପଣମାନଙ୍କ ସହିତ ବାଏ ହ୍ୟାଲୋ ସାଙ୍ଗମାନେ ଆପଣ ଜାଣିଛନ୍ତି ଦୁଇ ଚାରି ଦିନ ତଳେ ଆମ ଓନର ଏକ୍ସପାୟର କରିଯାଇଥିଲେ ତ ସେଦିନ ତ ମୁଁ ତାଙ୍କ ଘରୁ ଯାଇପାରିନଥିଲି ସମ୍ କିଛି ପ୍ରୋବ୍ଲେମ୍ ଥିଲା ଅଫିସ୍ ବି ଥିଲା ତ ଆଜି ମୁଁ ତାଙ୍କ ଘରୁ ଯାଉଛି ବିଲକୁଲ ବି ମୋତେ ଭଲ ଲାଗୁନି ଏ ସିଚୁଏସନ୍ରେ ତାଙ୍କ ସହିତ ଯାଇକି ମିଟ୍ କରିବାଟା ଆଉ ସେ ଓନର ବହୁତ ଭଲ ଲୋକ ଥିଲେ ଚାଲନ୍ତୁ ଦେଖିବା କୋନ୍ ପୁରା ଓଦା ହେଇଛ ରେନକୋଟ ବା ଥିଲା ଡିକିରେ ହେ ଭଗବାନ ଅଧା ରାସ୍ତାରେ ହେଲା ବୋଲି ତମେ ପିନ୍ଧିବନି କାଢିକି ଦେଖା ହେଲେ ତାଙ୍କ ୱାଇଫ ସହିତ କଥା ହେଲ ହଉ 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 ଚାଲ ମୁଁ ଯାଉ ଆପଣମାନେ ତ ଦେଖିଥିବେ ସେ ଭିଡିଓରେ ମୁଁ କହିଥିଲି କି ଆମ ଓନର ଯିଏ ସେ ଏକ୍ସପାୟର କରିଗଲେ ଆଉ ତ ଆଜି ତାଙ୍କ ଘରକୁ ଯାଇଥିଲେ ଆଉ ଆକ୍ଚୁଆଲି ତାଙ୍କୁ ଷ୍ଟ୍ରୋକ୍ ହିଁ ହେଇଥିଲା କାହିଁକି ନା ସେମିତି କିଛି ବି ତାଙ୍କର ନଥିଲା ହଠାତ୍ ଷ୍ଟ୍ରୋକ୍ ହିଁ ହେଇଥିଲା ଆଜି ଜାଣିବାକୁ ପାଇଲୁ ଆଉ ଘରେ ତାଙ୍କର ସମସ୍ତେ ବହୁତ ମନ ଦୁଃଖରେ ବି ଅଛନ୍ତି ତାଙ୍କ ଘରେ ସିଏ ହିଁ ଗୋଟିଏ ପୁଅ ଥିଲେ ଆଉ କେହି ବି ନାହାନ୍ତି ତ ବୁଝାବୁଝି କରିବା ପାଇଁ ଯାଇଥିଲେ ଆଉ ଆସିକି ସବୁ କହୁଥିଲେ ଏମିତି ଏମିତି ବହୁତ ଖରାପ ଲାଗିଲା ଶୁଣିକି ମାନେ ସତରେ ଗୋଟେ ସ୍ତ୍ରୀ ପାଇଁ କେତେ ଦୁଃଖ ତା ସ୍ୱାମୀ ମାନେ ଏମିତି ହଠାତ୍ ପଳେଇବେ ମାନେ ବୟସ ହେଇନି କିଛି ହେଇନି ତ ଯାହା ବି ହଉ କ'ଣ କରିବା ବିଧିର ବିଧାନକୁ ତ ଆମେ ଆଉ କିଛି କରିପାରିବାନି ତ ସେଥିପାଇଁ ବହୁତ ମନ ଖରାପ ଥିଲା ଆଉ ସେ ଯାଇକି ଆସିଲା ପରେ ଆମେ ବସି ଜଷ୍ଟ କଥା ହଉଥିଲୁ ତ ଆଉ କ'ଣ କହିବି ଏମିତି ତ ଥିଲା ଆଜିର କଥା ଆଉ ଭିଡ଼ିଓଟି କେମିତି ଲାଗୁଛି ଆଉ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓଟିକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ଆଉ ବେଶୀ ଲମ୍ବା କରିବିନି ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ସବୁବେଳେ ମୁଁ ଭିଡ଼ିଓ ଦେଖୁଥାନ୍ତୁ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଏତିକି କହୁଛି ଗୁଡ୍ ନାଇଟ୍ ବାଏ ବାଏ।